ଜୟ ଜଗନ୍ନାଥ। ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଝିଅ ବାହା ଦେଇ 2 ବର୍ଷ ପୂରିଗଲାଣି। ତଥାପି ଝିଅର ସ୍ନେହ, ମମତା, ଭଲ ପାଇବା ଏବେ ବି ଆଗ ଭଳି ସେମିତି ସେଇ ଜାଗାରେ ସାଇତା ହୋଇ ରହିଛି। ସେ ଜାଗା ଆଉ କିଏ ବା ନେଇପାରିବ? ମୋର ଗୋଟେ ବୋଲି ଅଲିଅଳି ଝିଅ। ତା ବାପା ଆଉ ମୁଁ ତାକୁ ଆମ ଜୀବନଠାରୁ ବି ଅଧିକ ଭଲ ପାଉ। କହିବାକୁ ଗଲେ ଏବେ ବି ତା ସ୍ୱାମୀ ପାଖରେ ବା ଆମ ଜ୍ୱାଇଁଙ୍କ ପାଖରେ ସେ ତା ବାପାଙ୍କ ଠାରୁ ଅଧିକ ସ୍ନେହ, ଭଲ ପାଇବା ପାଏ। ଆଜି ବି ମନେ ଅଛି, ସେ ଜନ୍ମ ହୋଇ ଯେତେବେଳେ ଛୋଟ ଥିଲା, ତା ପାଇଁ ଆମେ 2 ଜଣ ତା ଜନ୍ମଦିନରେ 2-3 ଦିନ ଧରି ଦୋକାନରୁ ଦୋକାନ, ବଜାରରୁ ବଜାର ବୁଲି ବୁଲି ଡ୍ରେସ୍ ବାଛୁ, ଯେ ପର୍ଯ୍ୟନ୍ତ ଆମକୁ ଆମ ପସନ୍ଦର ଡ୍ରେସ୍ ନ ମିଳିଛି। ଆଜି ବି 20ଟା ଶାଢ଼ୀ ଦୋକାନରେ ଖୋଜି ଖୋଜି ଗୋଟେ ଶାଢ଼ୀ ଆଣିଲି। କହିବାକୁ ଗଲେ ପିଲାମାନେ ବଡ଼ ହେଲା ପରେ ସେ ତାଙ୍କ ମନ ପସନ୍ଦର ପିନ୍ଧିବାକୁ ଭଲ ପାଆନ୍ତି। ହେଲେ ଆଜି ଶାଢ଼ୀ, ଚୁଡ଼ି, ସାବିତ୍ରୀ ବ୍ରତର ଯାହା ଯାହା ଦରକାର କିଣିଲା ବେଳେ ଆଖିରେ ଲୁହ କୋଉଠି ନା କୋଉଠି ଜକେଇ ଆସୁଥିଲା। ଆଉ ମୋ ମନରେ ପ୍ରଶ୍ନ ଆସୁଥିଲା, ମୋ ଝିଅର କ'ଣ ଏସବୁ ମନକୁ ପାଇବ? ତା ବାପା ବି ସେମିତି ମୋତେ ସାଥ ଦିଅନ୍ତି, ଯେମିତି ପିଲାବେଳେ ଡ୍ରେସ୍ କିଣିଲା ବେଳେ ସାଥ ଦିଅନ୍ତି। ଜମା ଚିଡ଼ନ୍ତିନି କି ଥକନ୍ତିନି। ଆଜି ବି ତୁ ସେମିତି ସେଇ ଜାଗାରେ ଅଛୁ ମା।